ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ପର୍ଯ୍ୟନ୍ତ ମୋଟ 42 ଦିନ ଧରି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। 21 ଦିନ ବ୍ୟାପି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଓ ପଞ୍ଚ ପାଣ୍ଡବ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବା ପରେ ପରବର୍ତ୍ତୀ 21 ଦିନ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭିତର ଚନ୍ଦନ ରୂପେ ପାଳିତ ହୋଇଥାଏ। ଗତକାଲି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ହଳଦୀ ପାଣି ନୀତି ସରିବା ପରେ ଆଜିଠାରୁ ଶ୍ରୀଜୀଉମାନଙ୍କର ଭିତର ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ଏହି 21 ଦିନ ମହାପ୍ରଭୁଙ୍କ ଚନ୍ଦନ ଓ ଆଲୋଟ ଲାଗି କରାଯିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଜାତଭୋଗ ସରିବା ପରେ ଭିତର ଚନ୍ଦନ ଯାତ୍ରା ନୀତି କରାଯାଇଛି। ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଓ ରୁକ୍ମିଣୀ ହରଣ ଏକାଦଶୀରେ ଶ୍ରୀମନ୍ଦିର ଭିତରେ ଥିବା ଜଳକ୍ରୀଡ଼ା ମଣ୍ଡପରେ ଠାକୁରଙ୍କ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହେବ। ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ, ସଦା ସର୍ବଦା ନିତ୍ୟ ପ୍ରତି ମୁହୂର୍ତ୍ତରେ ଏଠି ଉତ୍ସବ ଲାଗିଥାଏ। କାରଣ ବୈକୁଣ୍ଠ ପୁରାଧିପ ସ୍ୱୟଂ ଭଗବାନ ଇମର୍ତ୍ତ ବୈକୁଣ୍ଠରେ ବିରାଜମାନ କରି ଅନେକ ଲୀଳା କରନ୍ତି। ଚନ୍ଦନ ଯାତ୍ରା ଆପଣ ସବୁବେଳେ ଶୁଣିଛନ୍ତି, ଦେଖିଛନ୍ତି ଆପଣଙ୍କର ଗଣମାଧ୍ୟମରେ। ପବିତ୍ର ବୈଶାଖ ଶୁକ୍ଳ ତୃତୀୟା ତିଥିଠାରୁ ଏ ଯାତ୍ରା ଆରମ୍ଭ ହୋଇଥିଲା ଏବଂ 42 ଦିନ ଧରି ଏ ଯାତ୍ରାର ସମୟ କାଳ ଏବଂ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛନ୍ତି। ଗୋଟିଏ ବିଭାଗରେ ଗୋଟିଏ ବାହ୍ୟ ଚନ୍ଦନ, ଗୋଟିଏ ଭିତର ଚନ୍ଦନ। ବାହ୍ୟ ଚନ୍ଦନରେ କେବଳ ଅଧିକ ହେଉଛନ୍ତି ମହାପ୍ରଭୁଙ୍କର ଚନ୍ଦନ ଲାଗି ଦିନବେଳା ଚନ୍ଦନ ଲାଗି ଚନ୍ଦନ ଲାଗି ଚନ୍ଦନ ବେଶ ସରିବା ପରେ ମହାପ୍ରଭୁ ଜାତଭୋଗ ହୋଇ ମହାପ୍ରଭୁ ନରେନ୍ଦ୍ର ସରୋବରକୁ ଯାତ୍ରା କରନ୍ତି। ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର। ସେପଟେ ରଥ ଖଳାରେ ବିଶ୍ୱ ନିୟନ୍ତାଙ୍କ ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। 22 ଦିନରେ ରଥଖଳାରେ ସମସ୍ତ ନିର୍ମାଣକାରୀ ସେବାୟତମାନେ ପରସ୍ପର ସହ ସମନ୍ୱୟ ରକ୍ଷା କରି କାମ ଆଗେଇ ନେଉଛନ୍ତି। ତିନି ରଥର ସମୁଦାୟ 42 ଚକ ମଧ୍ୟରୁ ପ୍ରାୟତଃ 30 ଚକ ଶେଷ ହୋଇ ବାକି ଚକରେ ପହି ସଂଯୋଗ ଜାରି ରହିଛି। କୁଡ଼ୁକା ଜଳତନ୍ତ୍ର କାମ ଶେଷ ହୋଇଯିବା ବେଳେ ପ୍ରଥମ ଭୂଇଁ ପାଇଁ ଚଉତା କାମ ଜାରି ରହିଛି। ସେପଟେ କମାର ସେବକମାନଙ୍କ ଦ୍ୱାରା ଅରକଣ୍ଟା, ପନ୍ଦାରୀ ଚାବି, ପନ୍ଦାରୀ, ବଳା ଇତ୍ୟାଦି କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଦଣ୍ଡାକଟା, ଦଣ୍ଡା ବିଡ଼ିଆ ଇତ୍ୟାଦି କାମ ଜାରି ରହିଥିବା ଓଝା ମହାରଣା କହିଛନ୍ତି। ରଥକଳାରେ ଆମର ବର୍ତ୍ତମାନ ଚକ ଚାଲିଛି, ଚକ ଆମର ଆଉ ଯୋଡ଼େ ତିନିଟା ଚକ ବାକି ଅଛି। ଏ ଚକ ପାଖ ସରିଗଲା ପରେ ଚକ କାମ ସରିଯିବ, ଆଉ ଗୋଟିଏ ଚକ ରହିବ। ତିନି ରଥର ତିନୋଟି ଚକ ରହିଲେ ମା ଠାକୁରାଣୀ ତଷିଆଙ୍କ ପାଖରେ ସେଠି ତାଙ୍କର ମାଗଣା ହେବ। ମାଗଣା ପାଖରେ ସରିକି ସେ ଚକଟି ସରିବ, ଗୋଟେ ପଣା ଭୋଗ ଅଛି, ସେ ପଣା ଭୋଗ ହେଇଗଲେ ଆମ ସମସ୍ତଙ୍କର କାମ ଚକ କାମ ସରିଯିବ। ଆମେ ଦଣ୍ଡାକଣ୍ଟା ତିଆରି କରୁ, ଦଣ୍ଡାକଣ୍ଟା ଦଣ୍ଡା ବିଡ଼ିଆ ଯାହାକି ଲମ୍ବା ହାରାହାରି 14 ଇଞ୍ଚ, 15 ଇଞ୍ଚ, 16 ଇଞ୍ଚ ଏମିତିକା ସବୁ ଲମ୍ବାର କଣ୍ଟା ସବୁ ମୋଟା କଣ୍ଟା ତିନି ପାର ମୋଟାର କଣ୍ଟାରେ ସେସବୁ ତିଆରି ହୁଏ। ହାରାହାରି 70-80 ପିସ୍ ଖଣ୍ଡେ କଣ୍ଟା ଗୋଟେ ଚେଚିସ୍ରେ ଲାଗେ, ତେଣୁ ସେଗୁଡ଼ାକ ସେଇ କାମ ଗୁଡ଼ାକ ଏଇନେ ବର୍ତ୍ତମାନ ଚାଲିଛି। ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଆଜିକୁ 22 ଦିନରେ ପହଞ୍ଚିଥିବା ବେଳେ ସମସ୍ତ ରଥ ନିର୍ମାଣକାରୀ ସେବକ ପରସ୍ପର ସହ ସମନ୍ୱୟ ରକ୍ଷା କରି ମହାପ୍ରଭୁଙ୍କ କାମକୁ ଆଗେଇ ନେଉଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଓ ଶୁଭେନ୍ଦୁଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।